ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟେଡ ବ୍ଲଗ ନେଇକି ଆସିଛି, ଯୋଉଟା କି ଜଣେ ଦର୍ଶକ ବନ୍ଧୁ, ସମଥିଙ୍ଗ ନାଁଟା ମନେ ପଡୁନି, ସେ ରିକ୍ୱେଷ୍ଟ କରିଥିଲେ ଏଇ ଭିଡିଓଟି କରିବା ପାଇଁ। ତ ତାଙ୍କ ପାଇଁ ବୋଲି ଆଜି ଏ ଭିଡିଓଟେ କରିକି ଆଣିଛି। ତ ଏ ଭିଡିଓଟା ହଉଛି ମାଣବସା ଗୁରୁବାରରେ ଚିତଉ ପିଠା କିପରି କରାଯାଏ। ତ ସେଇଥିପାଇଁ ଆମ ସାଇଡରେ ଯୋଉ ପ୍ରକାର ଚିତଉ ପିଠା ହୁଏ, ମୁଁ ସେଇ ଟାଇପର ହିଁ କରିଛି। ଆମ ସାଉଥ ଓଡିଶାରେ କିମ୍ବା ଦକ୍ଷିଣ ଓଡିଶା ଯୋଉ କୁହନ୍ତି, ଆମ ସାଇଡରେ ପତଳା ପତଳା ହୋଇ ହିଁ ଚିତଉ ପିଠା ହୁଏ, ସେଇଟାକୁ ହିଁ ଚିତଉ କୁହନ୍ତି। ଆଉ କଟକ ସାଇଡରେ ଟିକେ ମୋଟା ମୋଟା ହୁଏ। କଟକ, ବାଲେଶ୍ୱର ସାଇଡରେ ମୁଁ ଦେଖିଛି ପ୍ରାୟତଃ, ଯୋଉ ଭିଡିଓ ଗୁଡାକରେ ଆଉ ମୋ ସାଙ୍ଗସାଥି ମାନଙ୍କଠୁ ଯାହା ଜାଣିଛି, ତ ସେମାନେ ଟିକେ ମୋଟା ମୋଟା କରନ୍ତି ଚିତଉ ପିଠା। ଆମର ଟିକେ ପୁରା ପତଳା ହୁଏ, ମାନେ ନୀର ଦୋସା ଟାଇପର ହିଁ ହୁଏ ଆମର ଚିତଉ ପିଠାଟା। ତ ଚାଲନ୍ତୁ, ଏ ଭିଡିଓଟା ଆପଣଙ୍କୁ କରିକି ଦେଖେଇବି। ତାଙ୍କ ରିକ୍ୱେଷ୍ଟ ଥିଲା, ତ ମୁଁ ସେଇଥିପାଇଁ ହିଁ କହୁଛି। ଯଦି ମୋର କିଛି ଭୁଲ ହେଇଯାଇଥାଏ, ମତେ କ୍ଷମା କରିବେ। ଆପଣ କିପରି ଅଛନ୍ତି, ମତେ ଜଣେଇବେ। ଆଉ ଯେତେ ସବୁ ନୂଆ ସବସ୍କ୍ରାଇବ କରୁଛନ୍ତି, କିଏ ବି କମେଣ୍ଟ ଦଉନାହାନ୍ତି, ତ ସେଥିପାଇଁ କମେଣ୍ଟ ଦବାକୁ ଅନୁରୋଧ ରହିଲା ମୋର। ଆଉ ଯୋଉମାନେ ମୋ ଚ୍ୟାନେଲ ଦେଖି ମତେ ସବସ୍କ୍ରାଇବ, ହାର୍ଦ୍ଦିକ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ସେମାନେ ସବୁବେଳେ ସଦାସର୍ବଦା ସବସ୍କ୍ରାଇବ ବଟନ ସାଇଡରେ ଯୋଉ ବେଲ ଆଇକନ ଆସେ, ବେଲ ଆଇକନ ଟାକୁ ଟିପିଲା ପରେ ତିନିଟା ଅପସନ ଆସିବ। ତିନିଟା ଅପସନରେ ଉପରେ ଅଲ୍ ସବୁବେଳେ ଥାଏ। ତ ସେ ଅଲ୍ ଟାକୁ ମାରିଲେ ଆପଣମାନଙ୍କୁ ଜଣା ପଡିଯିବ ଯେ ମାନେ ଯେତେବେଳେ ମୁଁ ଭିଡିଓ ଛାଡିବି, ଆପଣ ସାଙ୍ଗେ ସାଙ୍ଗେ ଜାଣି ଯାଇପାରିବେ। ତ ସେଇଥିପାଇଁ ଆପଣ ସବୁବେଳେ ଯୋଉମାନେ ନୂଆ ସବସ୍କ୍ରାଇବ କରୁଛନ୍ତି କିମ୍ବା ଯୋଉମାନେ ୟୁଟ୍ୟୁବ ବିଷୟରେ ଟିକେ ଜ୍ଞାନ ନାହିଁ, ତ ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ ସଦାସର୍ବଦା ସାଇଡର ବେଲ ଆଇକନ ଟିପି ଦେଇକି ଉପରେ ଥିବା ଅଲ୍ ବଟନ ଟାକୁ ଚିପି ଦେଲେ ମୋ ଭିଡିଓଟା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ଚାଲିଯିବ। ଏତିକି ଆପଣମାନଙ୍କୁ ମୋର ଅନୁରୋଧ, କାହିଁକି ନା ୟୁଟ୍ୟୁବର ଯୋଉ ନୂଆ ନିୟମ ହେଇଛି, ତ ସେଇଥିରେ ଏଇ ଟାଇପର ଅସୁବିଧା ହଉଛି। ତ ଚାଲନ୍ତୁ ଯିବା, ଭିଡିଓଟା ଦେଖିବା। ମୁଁ ଚିତଉ ପିଠା କରୁଛି। ଦେଖନ୍ତୁ, ଏଠାରେ ମୁଁ 4-5 ଘଣ୍ଟା ବତୁରେଇ ଦେଇଛି ଚାଉଳକୁ। ଅଧ କିଲୋ ଖଣ୍ଡେ ସାଦା ଚାଉଳ ନେଇଛି, ଅରୁଆ ଚାଉଳ। ତ ଏଇଠି ମୁଁ କଞ୍ଚା କ୍ଷୀର 1 ଲିଟର ନେଇଛି, କିନ୍ତୁ ସବୁ ପକେଇବିନି, ହାଫ୍ ଲିଟର ହିଁ ପକେଇବି। ଆଉ ଗୋଟିଏ ନଡ଼ିଆ ଦରକାର ଆମକୁ, ଯେଉଁଟାକି ଅଧା କୋରା ହେଇଥିବ ଆଉ ଅଧା ଫାଳ ଆମର ଖଣ୍ଡ ଖଣ୍ଡ ହେଇ ଚାଉଳ ସହିତ ବଟା ହେବ। ତ ଭିଜା ଯାଇଥିବା ଚାଉଳଟାକୁ ପ୍ରଥମେ ନଡ଼ିଆ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଚିକଣ, ପୁରାପୁରି ଚିକଣ କରିବାକୁ ପଡ଼ିବ, ଟିକେ ବି ଖଦଡ଼ା ହେବାକୁ ହେବନି। ଚିକଣ ନ କଲେ ଚିତଉଟା ଭଲ ପଡ଼ିବନି। ତ ଏଠି ମୁଁ ବାଟି ଦେଉଛି। ଆଉ ଯେଉଁ ବଳକା ନଡ଼ିଆ ଥିଲା, ତାକୁ ହାଫ୍ ଫାଳ, ତାକୁ କୋରିକି ଏଠି ରଖିଦେଇଛି ମୁଁ। ଦେଖନ୍ତୁ, ଦେଖନ୍ତୁ, ମୋର ଏଇଠି ବଟା ହେଇ ଆସିଗଲା ଚାଉଳ ଆଉ ନଡ଼ିଆ ମିଶା ଚିତଉ ପାଇଁ। ତ ଦେଖନ୍ତୁ, ତାର କନସିଷ୍ଟେନ୍ସି ଏମିତି ହେବା ଦରକାର ଯେ ପାଣି ପାଣି ହିଁ ଥିବ। ଆମର ଏପଟ ସାଇଡ଼ରେ କଥାରେ ଅଛି, ବହଳିଆ ହେଲେ ଚକୁଳି କରେ, ପାଣିଆ ହେଲେ ଚିତଉ କରେ। ତ ସେମିତି। ଆଉ ଏଥିରେ ମୁଁ ଲୁଣ ଆଉ ନଡ଼ିଆ କୋର ଅଳ୍ପ ପକାଇ ଦେଇଛି, ଆଉ ଅଳ୍ପ ଷ୍ଟଫିଂ ପରି ଦେବା। ନଡ଼ିଆ କୋର ଯେତେ ପାରିବେ ଆପଣ ଦେଇପାରିବେ। ଗୋଟେ ନଡ଼ିଆ କାହିଁ, ଦୁଇଟା ନଡ଼ିଆ ବି ପକାଇଲେ ଭଲ ଲାଗିବ। ଚିତଉ ପିଠାରେ ନଡ଼ିଆ ଯେତେ ଅଧିକ ହେବ, ସେତେ ଭଲ ଲାଗିବ। ମୁଁ ଏଠାରେ ଅଧ ଲିଟରରୁ ଅଧିକ କ୍ଷୀର ଚାଉଳ ଆଣରେ ଦେଇ ଦେଇଥିଲି। ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଆଉ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯଦି କରିବାର ଅଛି ଚିତଉଟା, ତ ତାହେଲେ ଆପଣ ନଖ ଉଷୁମ ପାଣି ଦେବେ, ମାନେ ମିଶାଇବେ। ସେଥିରେ ଆପଣ ସ୍ୱାଦ ମୁତାବକ ଲୁଣ ନେବେ। ଆଉ ଏଇଠି ମୁଁ ଗୋଟେ ବାଇଗଣର ମୁଣ୍ଡି କାଟିକି ଏପରି ମାନେ ଘଷି ଦେଉଥିଲି, କାହିଁକିନା ଚିତଉରେ ଯେଉଁ ନଡ଼ିଆ ପଡ଼ିଥାଏ, ସେଥିରୁ ହିଁ ବାହାରେ ବହୁତ କିଛି ତେଲ। ପ୍ରଥମେ ଗୋଟେ ଦୁଇଟା ପାଇଁ ଦରକାର ହୁଏ, ତାପରେ ଆଉ ସେତେ ଦରକାର ହୁଏନି। ଏପରି ପାଣିଆ ପାଣିଆ ଆଣରେ ମୁଁ ଯେଉଁ କନସିଷ୍ଟେନ୍ସି ଦେଖେଇଲି, ସେଇ କନସିଷ୍ଟେନ୍ସିରେ ହିଁ ପକାଇବେ। ଆଉ ଏମିତି ପକାଇକି ଉପରେ ନଡ଼ିଆ ଟିକେ ବିଛେଇ ଦେବେ। ଦେଖନ୍ତୁ, ପତଳା ହେବ, ମଝିଟା ପୁରା କଅଁଳିଆ ରହିବ, ଚାରିଆଡ଼େ ମୁସମୁସିଆ ହେଇକି, ଉଷୁମ ହେଇକି, ମାନେ ମୁସମୁସିଆ ହେଇକି କଅଁଳିଆ କଅଁଳିଆ ମଝିଟା ଲାଗୁଥିବ। ବହୁତ ବଢ଼ିଆ ଲାଗିବ ଚିତଉଟା ଖାଇବା ପାଇଁ। ପିଲାରୁ ବଡ଼ମାନେ ସମସ୍ତେ ଖାଇପାରିବେ। ଯାହାର ଦାନ୍ତ ନାହିଁ, ବୁଢ଼ା ବୁଢ଼ୀମାନେ ମଧ୍ୟ ଖୁସିରେ ଖାଇବେ ଏଇ ଟାଇପ୍ର ଚିତଉଟା। ଆଉ ବାସ୍ନା ତ ନଡ଼ିଆ ପଡ଼ିଥିବ ତାର ଅଲଗା ହିଁ। ଏଇଠି ମୁଁ ଆଉ ଗୋଟେ ଟାଇପ୍ର ଚିତଉ କରୁଛି, ଯେଉଁଟାକି ଏଇଠି ଚିତଉରେ ନଡ଼ିଆ ଭୁରେଇ ସାରିଲା ପରେ ସେଥିରେ ଚିନି ପକା ହେବ। ଦେଖନ୍ତୁ, ଏମିତି ଏଇ କନସିଷ୍ଟେନ୍ସି ପାଣି ରହିବ ଆଉ ଏମିତି କଣା କଣା ଆସିବ ଚିତଉରେ। ଆମ ସାଇଡ଼୍ରେ ଏଇ ଟାଇପ୍ର ହିଁ କରେ। ତାପରେ ଚିନି ଟିକେ ଭୁରେଇ ଦେଉଛି। ଆପଣ ଚାହିଁଲେ ଏମିତି ପାଗ କରି ପୁର କରି କରିପାରନ୍ତି, ଏଇ ଟାଇପ୍ର ବି ଆପଣ କରିପାରନ୍ତି। ଆପଣ ଚିତଉକୁ ଦୁଇ ତିନି ପ୍ରକାର ଟାଇପ୍ର କରିପାରନ୍ତି। ମୁଁ ଏଇ ଦୁଇ ପ୍ରକାର ଆପଣମାନଙ୍କୁ ଦେଖାଉଛି। ସେ ଭଉଣୀ ଅନୁରୋଧ କରିଥିଲେ, ତ ସେଇଥିପାଇଁ କରୁଛି। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ କନସିଷ୍ଟେନ୍ସି ସଦାସର୍ବଦା ରଖିଥିବେ ଚିତଉ ପାଇଁ। ଆଠୁ ନା ବେଶୀ ପାଣିଆ ହେବ, ନା ବେଶୀ ମୋଟା ହେବ। ତ ଏଇ ଟାଇପ୍ର ମୁଁ ଟିକେ ନଡ଼ିଆ ବିଞ୍ଚିଦେଲି, ତା ଉପରେ ଚାମଚ ଖଣ୍ଡେ ଚିନି ବିଞ୍ଚିଦେଲି। ଏଇଟା ଖାଇବାକୁ ନା ବହୁତ ବଢ଼ିଆ ଟେଷ୍ଟି ଲାଗେ, ଆଉ ପିଲାଙ୍କୁ ତ ବହୁତ ପସନ୍ଦ ଲାଗେ ଏଇ ଜିନିଷଟା ଖାଇବା ପାଇଁ। ଦେଖନ୍ତୁ, ମୋର ଦ୍ୱିତୀୟ ଟାଇପ୍ର ହେଇଗଲା। ସେଇଟା ଖାଲି ନଡ଼ିଆ ଭରା ହେଇଥିଲା ପ୍ରଥମ ଥର, ଆଉ ସେକେଣ୍ଡ ଥର ଯେଉଁଟା ମାନେ ନଡ଼ିଆ ଆଉ ଚିନି ମିଶେଇକି ଭୁରେଇ ଦେଇଥିଲି, ମାନେ ଉପରେ ଛିଞ୍ଚି ଦେଇଥିଲି। ତ ଦୁଇ ଟାଇପ୍ର ହେଲା। ଆଉ ଗୋଟେ ସାଦା ବି କରୁଛି, ମାନେ କିଛି ନ ପକାଉଣୁ, ଉପରେ ନଡ଼ିଆ ନ ପକାଉଣୁ। ତିନି ଟାଇପ୍ର ଚିତଉ କରୁଛି। ଆପଣ ଯଦି କହିବେ ତ ମୁଁ ରାଗ ଚିତଉ ବି ଆପଣମାନଙ୍କୁ କରିକି ଦେଖେଇବି। ତ ଏଠି ରେଡ଼ି ହୋଇଗଲା ମୋର ଦୁଇ ପ୍ରକାର। ରାଇଟ୍ ସାଇଡ଼୍ରେ ଅଛି ଖାଲି ନଡ଼ିଆ ପଡ଼ିଛି, ଆଉ ଲେଫ୍ଟ ସାଇଡ଼୍ ଏଇଟା ଯେଉଁ ଦେଖୁଛନ୍ତି, ସେଠି ଚିନି ନଡ଼ିଆ ମିଶିକି ପଡ଼ିଛି। ତ ଆଉ ଗୋଟେ ଟାଇପ୍ର ବି ମୁଁ କରେ, ଖାଲି ସାଦା, ମାନେ ନଡ଼ିଆ ମିଶାଇ ଦିଏ, ସିଧା କରିଦିଏ। ସକାଳୁ ଯଦି କାମ ତରତର ଥାଏ, ତ ମୁଁ ସେଇ ଟାଇପ୍ର ହିଁ ବେଶୀରେ କରେ। ତ ଦେଖନ୍ତୁ, ଯଦି ଆପଣମାନେ କହିବେ ତ ମୁଁ ଆପଣଙ୍କୁ ରାଗ ଚିତଉ କରିବି ଦେଖେଇବି। କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦିଅନ୍ତୁ। ତ କିପରି ଲାଗିଲା ମୋତେ ଜଣେଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିତଉ ଗୁଡ଼ାକ ନରମ ହେଇଛି, ପୁଣି ସାଇଡ଼୍ ଗୁଡ଼ାକ ମୁସମୁସିଆ ହେଇକି ଅଛି। ତ ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିବ ଏଇ ଟାଇପ୍ର ଚିତଉ କଲେ। ଏଇଠି ମୁଁ ଚିତଉ ବନେଇ ସାରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ସେମାନେ ଖାଇକି ବି କହିଲେ, "ବହୁତ ବଢ଼ିଆ ହେଇଛି ମାମା ଆଜି, ଟେଷ୍ଟି ଲାଗୁଛି।" ମାନେ ଉପରେ ନଡ଼ିଆ ଆଉ ଚିନି, ମାନେ ତ ପିଲାଙ୍କୁ ମିଠା ଥିଲେ ତ ବହୁତ ପସନ୍ଦ ଲାଗେ। ତ ଦେଖନ୍ତୁ କିପରି ହୋଇଛି, ଚିତଉର ସାଇଡ଼୍ ଗୁଡ଼ାକ କେତେ କଅଁଳିଆ ହେଇଛି, ସେଇଟା ମୋ ଝିଅମାନେ ଦେଖାଉଛନ୍ତି ଆପଣମାନଙ୍କୁ। ତ ଦେଖନ୍ତୁ, ଏଠାରେ ସାଦା ଚିତଉ ବି ବନେଇଛି। କେତେ ସୁନ୍ଦର ଦେଖାଯାଉଛି, ପତଳା ପତଳା ହେଇକି, ଚାରିଆଡ଼େ କଣା କଣା ହେଇକି ରହିଛି, ଆଉ ପାଟିରେ ପକଉ ପକଉ ଏଇଟା ମେଲ୍ଟ ହେଇଯିବ। ବଢ଼ିଆ ଲାଗିବ। ମାନେ ଦାନ୍ତ ନଥିବା ଲୋକ ବି ଆରାମରେ ପାକୁଳି ପାକୁଳି ଖାଇଦେବେ, ବୁଢ଼ା ବୁଢ଼ୀ ଠାରୁ ଛୁଆମାନେ ମଧ୍ୟ। ଆଉ ଚିତଉଟା କିପରି ଲାଗିଲା, ଘରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିଦେବେ, ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ। ଆଉ ଯଦି ବହୁତ ଭଲ ଲାଗୁଛି ତ ତାହେଲେ ଗୋଟେ କମେଣ୍ଟ ତ ଦେଇଦେବେ ନିଶ୍ଚୟ। କମେଣ୍ଟ ଦେବାକୁ ଅନୁରୋଧ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଗୋଟିଏ କଥା କହିବାର ଅଛି ତ, ଯୋଉଟା କି ଆପଣମାନଙ୍କୁ କୋଉ ପ୍ରକାର ଭିଡିଓ ଭଲ ଲାଗୁଛି ମତେ କହିଲେ ମୁଁ ସେଇ ଟାଇପର ହିଁ ଭିଡିଓ ନେଇକି ଆସିବି। କାହିଁକି ନା ମାଣବସା ଗୁରୁବାର ସରିଗଲାଣି। ଆପଣମାନଙ୍କ ସାଇଡରେ ଅଛି, ମାନେ କାହା କାହା ଘରେ ଅଛି, ପୂର୍ଣ୍ଣମୀ ଦିନ କରିବେ। ଆଉ ଆମର ତ ସରି ସାରିଲାଣି। ମୋର ସେଇ ଯୋଉ ଲାଷ୍ଟଟା ହିଁ ଥିଲା ମାଣବସା ଗୁରୁବାରର ଭିଡିଓ। ତ ଆଗକୁ ଆଉ ଯାହା ସବୁ ଆସିବ, ମୁଁ ବ୍ଲଗ ନେଇକି ଆସିବି ଯେତେବେଳେ ସୁବିଧା। ହଁ, ଗୋଟେ କଥା କହିବାର ଥିଲା। ବହୁତ ଜଣଙ୍କର ଅନୁରୋଧ ଥିଲା ଯେ କପଲ ବ୍ଲଗ ନେଇକି ଆସନ୍ତୁ ମ୍ୟାଡାମ ବୋଲି। କିନ୍ତୁ କପଲ ବ୍ଲଗ ନେଇକି ଆସିବାଟା ଏଇଥିପାଇଁ ମୋ ପାଇଁ ସମ୍ଭବ ନୁହେଁ କି ମିଷ୍ଟର ସବୁବେଳେ ବିଜି ରହୁଛନ୍ତି। ଆପଣ ଜାଣିଥିବେ, ସେ ତ ବିଜନେସମ୍ୟାନ, ତ ତାଙ୍କୁ ଟାଇମ ନାହିଁ। ତ ସେଇଥିପାଇଁ ମୁଁ ଟିକେ କପଲ ବ୍ଲଗ କରୁନି। ଯେତେବେଳେ ମୋ ପାଖରେ ସୁବିଧା ହବ, ମୁଁ ଆପଣଙ୍କୁ ନିଶ୍ଚୟ କପଲ ବ୍ଲଗ ଦେବି। ଆଗକୁ ଯାଇକି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ଦେଖିପାରିବେ। ତ ମୁଁ ଏଇଠି ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends.